ଆମେରିକାର ପୂର୍ବ କାଲିଫର୍ଣ୍ଣିଆରେ ରହିଛି ଏକ ମରୁଭୂମି। ଏହି ମରୁଭୂମିରେ ଏକ ଉପତ୍ୟକା ଅଛି, ଯାହାର ନାଁ ମୃତ୍ୟୁର ଉପତ୍ୟକା, ମାନେ ଡେଥ୍ ଭ୍ୟାଲି। ଦୁନିଆର ସବୁଠୁ ଉତ୍ତପ୍ତ ସ୍ଥାନ ହୋଇଥିବାରୁ ଏହାର ଏପରି ନାମକରଣ କରାଯାଇଛି। ଏଠାରେ ସାଧାରଣ ତାପମାତ୍ରା 50 ଡିଗ୍ରୀରୁ ଅଧିକ ରହିଥାଏ। 1913 ମସିହାରେ ଏଠାରେ ତାପମାତ୍ରା 56.7 ଡିଗ୍ରୀ ସେଲସିୟସ୍ ଥିଲା। ମାତ୍ରାଧିକ ତାପମାତ୍ରା ଯୋଗୁଁ ମଣିଷ ରହିବା ସମ୍ଭବ ନୁହେଁ। ସମୁଦ୍ର ପତନଠାରୁ 190 ଫୁଟ ତଳେ ଅବସ୍ଥିତ ଏହି ଉପତ୍ୟକାକୁ ବହୁ ପୂର୍ବରୁ ମୃତ୍ୟୁର ଉପତ୍ୟକା କୁହାଯାଏ। 1972 ଜୁଲାଇ 15ରେ ସେଠାକାର ତାପମାତ୍ରା 89 ଡିଗ୍ରୀ ସେଲସିୟସ୍ ବୋଲି ଜଣାପଡ଼ିଥିଲା, ଯାହା ଜଳର ଉତ୍ତପ୍ତ ତାପମାତ୍ରା ଠାରୁ 11 ଡିଗ୍ରୀ କମ୍। ଏହି ଉପତ୍ୟକାଟି ଲମ୍ବା କିନ୍ତୁ ସଂକୀର୍ଣ୍ଣ। ଉପତ୍ୟକାଟି ଉଚ୍ଚ ପର୍ବତ ଦ୍ୱାରା ଘେରି ରହିଛି। ଏପରିକି ରାତିରେ ମଧ୍ୟ ଏହାର ତାପମାତ୍ରା 28ରୁ 37 ଡିଗ୍ରୀ ମଧ୍ୟରେ ରହିଥାଏ। ଡେଥ୍ ଭ୍ୟାଲିରେ ଏତେ ମାତ୍ରାରେ ଗରମ ହେବାର ଅନେକ କାରଣ ରହିଛି। ଏଠାରେ ବର୍ଷା ବହୁତ କମ୍ ହୋଇଥାଏ। ପ୍ରଶାନ୍ତ ମହାସାଗରରୁ ପବନ ଏଠାରେ ପହଞ୍ଚିବା ବେଳକୁ ଏହାର ସମସ୍ତ ଆର୍ଦ୍ରତା ଅବଶୋଷିତ ହୋଇଯାଇଥାଏ। ସେଥିପାଇଁ ଏଠାରେ କେବଳ ଉଷ୍ମ ପବନ ହିଁ ପହଞ୍ଚିଥାଏ। ପ୍ରତ୍ୟେକ ଉପତ୍ୟକାର ଉପରିଭାଗରେ ସୂର୍ଯ୍ୟଙ୍କର କିରଣ ଅତି ପ୍ରଖର। ଏହି ଉପତ୍ୟକା ସମୁଦ୍ର ପତନଠାରୁ ଯଥେଷ୍ଟ ତଳେ ଥିବାରୁ ଚାପ ଯୋଗୁଁ ବାୟୁ ଉତ୍ତପ୍ତ ହୋଇଯାଏ। ଏହା ମଧ୍ୟ ତାପମାତ୍ରା ବୃଦ୍ଧିର ଅନ୍ୟତମ କାରଣ ବୋଲି କୁହାଯାଉଛି। ଲିବିଆର ଅଲ୍ ଅଜିଜିଆ 90 ବର୍ଷ ଧରି ସର୍ବାଧିକ ଉତ୍ତପ୍ତ ସ୍ଥାନ ଭାବେ ରେକର୍ଡ କରିଥିଲା। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ record ଅନୁଯାୟୀ ଏଠାରେ ତାପମାତ୍ରା 58 ଡିଗ୍ରୀ ସେଲସିୟସର ବୋଲି ଦାବି କରାଯାଇଥିଲା। ତେବେ 1912ରେ ବିଶ୍ୱ ପାଣିପାଗ ସଂଗଠନ ଏହାକୁ ଭୁଲ ପ୍ରମାଣିତ କରି ଡେଥ୍ ଭ୍ୟାଲିକୁ ଦୁନିଆର ସବୁଠାରୁ ଉତ୍ତପ୍ତ ସ୍ଥାନ ବୋଲି ସୂଚନା ଦେଇଥିଲେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।